ପିଲାମାନେ ଆଜି ସପ୍ତମ ଶ୍ରେଣୀରେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଆମେ ପଢ଼ିବା। ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢ଼ିବା ପୂର୍ବରୁ ଆମେ ସଂଖ୍ୟାରେଖା ବିଷୟରେ ଟିକେ ଜାଣିବା। ସଂଖ୍ୟାରେଖା ଆମେ ପୂର୍ବ କ୍ଲାସରେ ବା ଷଷ୍ଠ କ୍ଲାସରେ ଆମେ ପଢ଼ିଛେ। ଦେଖ, ମୁଁ ବର୍ତ୍ତମାନ ଗୋଟେ ଗାରଟେ ଟାଣିଛି, ମଝିଟାକୁ 0 ନେଉଛି, ଡାହାଣ ପଟକୁ +1, +2, +3, +4, +5, +6 ଏମିତି ଆଗକୁ ଆମେ ନେଇପାରିବା। ବାମ ପଟକୁ -1, -2, -3, -4, -5, -6 ଏମିତି ଆମେ ଆଗକୁ ନେଇପାରିବା। ଏହିପରି ଭାବେ ଆମେ ସଂଖ୍ୟାରେଖାକୁ ଅଙ୍କନ କରିପାରିବା। ଦେଖ ପିଲାମାନେ, 0ର ଡାହାଣ ପଟକୁ ଥିବା ସମସ୍ତ ସଂଖ୍ୟା ହେଉଛି ଧନାତ୍ମକ, 0ର ବାମ ପଟକୁ ସମସ୍ତ ସଂଖ୍ୟା ହେଉଛି ଋଣାତ୍ମକ। ତେଣୁ ଆମେ ଏଥିରୁ ଜାଣିଲେ ପୂର୍ଣ୍ଣ ସଂଖ୍ୟା ଯେତେବେଳେ ଅଙ୍କନ କରିବା, 0ର ଡାହାଣ ପଟ ସମସ୍ତ ସଂଖ୍ୟା ହେଲା ଧନାତ୍ମକ, 0ର ବାମ ପଟ ହେଲା ସମସ୍ତ ସଂଖ୍ୟା ହେଲା ଋଣାତ୍ମକ। ଏହିପରି ଭାବେ ପୂର୍ଣ୍ଣ ସଂଖ୍ୟାକୁ ଆମେ ସଂଖ୍ୟାରେଖା ମାଧ୍ୟମରେ ଜାଣିପାରିବା। ବୁଝିଲ ପିଲାମାନେ? ତୁମେ ବର୍ତ୍ତମାନ ତୁମ ଖାତାରେ ଏହିଭଳି ଗୋଟିଏ ଗାର ଟାଣି ସଂଖ୍ୟାରେଖା ଅଙ୍କନ କର। ଆମେ ଏହାପରେ ପଢ଼ିବା ସଂଖ୍ୟାରେଖା ସାହାଯ୍ୟରେ ପୂର୍ଣ୍ଣ ସଂଖ୍ୟା ମାନଙ୍କର ଯୋଗ ଏବଂ ବିୟୋଗ। ତୁମେମାନେ ବର୍ତ୍ତମାନ ନିଜ ନିଜ ଖାତାରେ ଗୋଟିଏ ସଂଖ୍ୟାରେଖା ତିଆରି କରି ଏହିଭଳି ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାକୁ ଚିହ୍ନାଅ।